ଗଣେଶର ମିନି ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍। ରାଧେ କୃଷ୍ଣ। ଆପଣମାନେ ଜାଣିଥିବେ ଆଗକୁ ମାନେ ଆସୁଛି ଗ୍ରହଣ। ଆପଣମାନେ ଜାଣିଥିବେ ଦୋଳ ପୂର୍ଣ୍ଣିମା ଯେଉଁଦିନ ସେଇଦିନ ହିଁ ମାନେ ଗ୍ରହଣ ପଡ଼ୁଛି। ସେଥିପାଇଁ ଆମ ମହାପ୍ରଭୁ ମାନେ ଆମର ଇଷ୍ଟ ଦେବ ମାନେ ସମସ୍ତଙ୍କର ଭଗବାନ ରାଧାକୃଷ୍ଣ ସେ ବି ଆଗରୁ ସବୁକିଛି ଭଗବାନଙ୍କ ଯାହାର ପର୍ବ ମାନେ ହୋଲି ମାନେ ଭଗବାନ କ'ଣ ବର୍ଷରେ ଥରେ ଧରାପୃଷ୍ଠକୁ ଆସୁଛନ୍ତି ହୋଲି ରଙ୍ଗରେ ରଙ୍ଗିତ ହେବା ପାଇଁ। ତ ଭଗବାନଙ୍କୁ ସେମାନେ ଯେମିତି ଆମଠୁ ମାନେ ଖୁସି ହେଇକି ଯାଆନ୍ତି, ଆମେ ଭଗବାନଙ୍କର ସେତିକି ତ ତାଙ୍କର ପୂଜା ପ୍ରାର୍ଥନା ସେବା ତ ଏତିକି କରିପାରିବା ନା। ସେଥିପାଇଁ ସମସ୍ତେ ଗୋଟେ ଦିନ ଆଗରୁ ଯିଏ ଯେଉଁଠି ବି ପୂଜା କରୁଥିବେ ନିଶ୍ଚିତ ସେ ଆମ ଗାଁରେ ବି ସବୁ ଆଗରୁ ସବୁ ମାନେ ଦୋଳ ପୂର୍ଣ୍ଣିମା ସାରି ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଜାଣିଥିବେ ଗୋଟେ କଥା ମାନେ ଦୋଳ ପୂର୍ଣ୍ଣିମା ଯେଉଁଦିନ ଭଗବାନଙ୍କୁ ମାନେ ଆମ ଇଷ୍ଟ ଦେବ ରାଧାକୃଷ୍ଣ ମାନେ ସମସ୍ତଙ୍କର ଠାକୁର ମୋର ବୋଲି ନୁହଁ, କାରଣ ମୁଁ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରି ମୁଁ ମାନେ ଖାଣ୍ଟି ଗୌଡ଼ ଝିଅ, ମୋ ଭଗବାନଙ୍କର ଝିଅ। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେକରି। ଆପଣମାନେ ଜାଣିଥିବେ ଯେଉଁଦିନ ଦୋଳ ପୂର୍ଣ୍ଣିମା ମାନେ ଏଇଠି ମାନେ ପାଞ୍ଜି ବାହାର କରାଯାଏ, ନୂଆ ପାଞ୍ଜି ମାନେ ଏଇ ବର୍ଷରେ କେମିତି କ'ଣ ଫସଲ ଭଲ ହେବ କି ନାହିଁ, ଏ ବର୍ଷ ଭଲ ଦିନ ନା ନାହିଁ, ଏ ବର୍ଷ କେମିତି କ'ଣ ମାନେ ସବୁ କୁହନ୍ତି। ତାପରେ ଭଗବାନଙ୍କୁ ଦୋଳିରେ ଝଲାଯାଏ ମାନେ ସମସ୍ତେ ବହୁତ ଲୋକ ଆସିଛନ୍ତି ଗାଁ ଗାଁ ନଗର କୀର୍ତ୍ତନ ହେଇକି ଆମ ମହାପ୍ରଭୁ ଝୁଲି ରଙ୍ଗରେ ରଙ୍ଗେଇ ହେଇ ଆସନ୍ତି। ମାନେ ସେଟା ଦେଖିବାର କେତେ ବଡ଼ ସ୍ୱାଭାବିକ ଦିନ ସମସ୍ତଙ୍କ ପାଖରେ ନଥାଏ। ତେବେ ମୋ ପାଖରେ ଅଛି ସେଇ ଜିନିଷଟି। ଗଲା ବର୍ଷ ମୁଁ ଏ ସୌଭାଗ୍ୟ ପାଇଛି। ଏ ବର୍ଷ ଗଲା ଆଗ ବର୍ଷ ଥିବି ନଥିବି ସେଟା କ'ଣ ସେଟା ଭଗବାନଙ୍କୁ ହିଁ ଜଣାছে। ମୋର ଯେତିକି ଶେଷ ନିଶ୍ୱାସ ଥିବ ମୁଁ ଚେଷ୍ଟା କରି ମୋ ଭଗବାନଙ୍କୁ ସେବା କରିବା ପାଇଁ। ରାଧେ କୃଷ୍ଣ ସବୁ ମନ୍ତ୍ରପାଠ ବୋଲା ଯାଉଛି ଦେଖିପାରୁଥିବେ। ମାନେ ଆମର ରାଧାକୃଷ୍ଣ ମାନେ ମନ୍ଦିରରେ ମାନେ ଯେଉଁଦିନ ଦୋଳ ପୂର୍ଣ୍ଣିମା ସେଦିନ ଲାଷ୍ଟ କୀର୍ତ୍ତନ ଥାଏ। ଗ୍ରହଣ ଲାଗୁଛି ବୋଲି ସେପାଇଁ ଆଗରୁ ସବୁ ସାରି ଦେଉଛନ୍ତି। ଆପଣମାନେ ଜାଣିଛନ୍ତି କାଲିକି ମାନେ ଗ୍ରହଣ ପଡ଼ିବ, ସେ ଆଗରୁ ସବୁକିଛି ମାନେ ସେ ସାରି ଦେଉଛନ୍ତି। ମହାପ୍ରଭୁଙ୍କୁ ଆମର ଏଠି ଦେଖିପାରୁଥିବେ ପୂଜା ପାଠ ସବୁ ଚାଲିଛି। ଚାରି ଲୋକମାନେ ଜଗିଛନ୍ତି କେତେବେଳେ ମାନେ ମହାପ୍ରଭୁଙ୍କୁ ପୂଜା ସାରିକି ନୂଆ ପଞ୍ଜି ବାହାରିବ ମାନେ କେମିତି କ'ଣ ଏ ବର୍ଷ ସବୁ କହିବେ। ତାପରେ ଠାକୁରଙ୍କୁ ମାନେ ଦୋଳିରେ ଝୁଲାଇବେ। ସେଟା ମାନେ ବର୍ଷକରେ ଭଗବାନଙ୍କ ସୌଭାଗ୍ୟ ମାନେ ତାଙ୍କୁ ଆମେ ନିଜ ହାତରେ ମାନେ ଝୁଲାଇବାର ସେଟା କେତେ ସୌଭାଗ୍ୟ ଦିନ ନା। ମାନେ ମୁଁ ତ ବହୁତ ସୌଭାଗ୍ୟବତୀ ବୋଲି ମାଗି। ତାପରେ ସବୁ ସରିଲା ପରେ ପ୍ରସେସନ୍ ମାନେ ସବୁ ଇଏ କରିକି ନେଉଛନ୍ତି ଆମର ଭଗବାନଙ୍କର। ଦେଖିପାରୁଥିବେ ଯଦି ଭଲ ଲାଇକ୍ ସେୟାର୍ ନିଶ୍ଚିତ କରିଦେବେ ମୋ ଭାଇକୁ ହିଁ। ଦେଖିପାରୁଥିବେ କେତେ ସୁନ୍ଦର ନାଚି ହେଇକି ଯାଉଛନ୍ତି। ତାପରେ ଏଠି ମୋ ଭାଇମାନେ ମୋତେ ସବୁଥିଲେ ରଙ୍ଗେଇ ଦେଇଛନ୍ତି। ଦେଖିପାରୁଥିବେ କେମିତି ପାଗଳି ଭଳି ଦେଖାଯାଉଛି। ଭଗବାନ ରଙ୍ଗରେ